ମାତା ଅଞ୍ଜନା ପୁତ୍ର ସୁଖ ପାଇବା ପାଇଁ ମହାଦେବଙ୍କ ଶରଣରେ 12 ବର୍ଷ କଠୋର ଘୋର ତପସ୍ୟା କରିଥିଲେ। ତପସ୍ୟା ବ୍ରତ ସରିଲା ପରେ ମହାଦେବ ଚଣ୍ଡାଳ ଦାରିଦ୍ର ବେଶ ଧରି ତାଙ୍କର ବହୁତ ପରୀକ୍ଷା ନେଇଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମହାଦେବ ବାୟୁଦେବଙ୍କୁ ଡାକିଥିଲେ। ବାୟୁଦେବଙ୍କୁ ଡାକି ଆଦେଶ ଦେଲେ ଯେ ମୋର ରୁଦ୍ରାଂଶକୁ ନେଇକି ଦେବୀ ଅଞ୍ଜନାଙ୍କ ଗର୍ଭରେ ସମାହିତ କର। ମହାଦେବଙ୍କ ଆଦେଶ ଗ୍ରହଣ କରି ବାୟୁଦେବ ମହାତେଜସ୍ୱୀ ରୁଦ୍ରାଂଶ ମହାପ୍ରସାଦକୁ ନେଇକି ମାତା ଅଞ୍ଜନାଙ୍କ ପ୍ରସ୍ତାବରେ ଉପସ୍ଥିତ ହେଲେ। ବାୟୁଦେବଙ୍କ ହାତରେ ମହାଦେବ ଦେଇଥିବା ରୁଦ୍ରାଂଶ ମହାପ୍ରସାଦକୁ ମାତା ଅଞ୍ଜନା ଗ୍ରହଣ କରିଥିଲେ। ପ୍ରସାଦ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମାତା ଅଞ୍ଜନାଙ୍କ ଦେହରେ ଅସୀମ ଶକ୍ତି ଜାଗ୍ରତ ହେଲା। ହନୁମାନ ତାଙ୍କ ବାଲ୍ୟ ରୂପରେ ଗର୍ଭ ଅବସ୍ଥାରେ ଦେଖା ଦେଇଥିଲେ। ସାରା ଜଗତକୁ ତାଙ୍କର ଶକ୍ତି ଗର୍ଭ ଅବସ୍ଥାରେ ଥାଇକି ବି ତାଙ୍କ ଶକ୍ତିର ଆବାସରେ ଜଗତ ଥରର ହେଲା। ତ୍ରିଦେବୀ ଆସି ଏବଂ ସପ୍ତର୍ଷିଗଣ ଆସି ମାତା ଅଞ୍ଜନାଙ୍କୁ ଆଶୀର୍ବାଦ ଦେଇଥିଲେ। ଶେଷରେ ତ୍ରିଦେବୀ ଏବଂ ସବୁ ଦେବୀଗଣ ଆସିକି ମାତା ଅଞ୍ଜନାଙ୍କର ଯତ୍ନ ନେଇଥିଲେ। ତାପରେ କିଷ୍କିନ୍ଧାର ଯୁବରାଜ ମହାବଳୀ ବାଳିକୁ ଜଣାପଡ଼ିଯାଇଥିଲା ଯେ ତାଙ୍କଠୁ ମହାନ ବୀର ଯୋଦ୍ଧା ସୁମେରୁରେ ମାତା ଅଞ୍ଜନା ଗର୍ଭାବସ୍ଥାରେ ଜନ୍ମଗ୍ରହଣ କରିବ। ବାଳି ମନରେ ଗର୍ବ ଅହଙ୍କାର ଜାଗ୍ରତ ହେଲା। ତାପରେ ସିଏ ବାରମ୍ବାର ପ୍ରୟାସ କଲା ଯେ ହନୁମାନ ଜନ୍ମ ନ ହେବା ପୂର୍ବରୁ ତାଙ୍କୁ ସମାପ୍ତ କରିଦେବ। ଶେଷରେ ସେ ମାତା ଅଞ୍ଜନାକୁ ମହାପ୍ରସାଦ ଭିତରେ ମହାକାଳକୂଟ ବିଷ ଦେଇ ଦେଇଥିଲା। ତାପରେ ମାତା ଅଞ୍ଜନା ମହାଦେବଙ୍କ ମହାପ୍ରସାଦକୁ ଆଗ ପଛ କିଛି ନ ଭାବି ଗ୍ରହଣ କରିଦେଇଥିଲେ।